ଘର ନାହିଁ, ଗଛ ମୂଳେ ଛିଣ୍ଡା ଜରି ପାଲ ତଳେ କଟୁଛି ଜୀବନ। ଗୋଟିଏ ନୁହେଁ, ଛଅ ଛଅଟି ପରିବାର ଏଭଳି ଦୟନୀୟ ଅବସ୍ଥାରେ କାଟୁଛନ୍ତି କାଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ନରେନ୍ଦ୍ର ପଞ୍ଚାୟତ ଅଧୀନସ୍ଥ ଝାରବେଡ଼ା ଗ୍ରାମରେ। ପାଞ୍ଚ ମାସ ହେଲାଣି ଖରା ବର୍ଷା ସହି ପଡ଼ି ରହିଛନ୍ତି ଏମାନେ। ଝାରବେଡ଼ା ଗ୍ରାମର ରାସ୍ତାକୁ ଲାଗି ଦୀର୍ଘ ଷାଠିଏ ବର୍ଷ ହେବ ଏମାନେ ରହୁଥିବା ବେଳେ ଗତ ଡିସେମ୍ବର ମାସରେ ଏମାନଙ୍କୁ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ସମୟରେ କେବଳ ଜରିପାଲ ଦେଇ କାମ ସାରିଦେଇଛି ପ୍ରଶାସନ। ଆଶୀ ବର୍ଷ ହେଲାନି ଆସିକି ରହିଥିଲୁ, ସେଠି କ'ଣ ହେଲା ଯେ ଆସିକରି ଘର ଦ୍ୱାର ଭାଙ୍ଗିଦେଲେ ଆଉ ଭାଙ୍ଗିଦେଲା ପରେ ଆମର କିଛି ସରକାର ସାହାଯ୍ୟ କଲେନି। ଆର ଇନ୍ ସବ୍କଲେକ୍ଟର୍କେ ଜଣେଇଥିନୁ, ତହସିଲ କଲେକ୍ଟର୍କେ ଜଣେଇଥିନୁ, ଆଉ ତହସିଲଦାରଟି ଆର ଏଇଠି ସମସ୍ତ କୋଟି କାଗଜ ପକେଇନୁ, ହେଲେ ବି କିଛି ଶୁଣିଲେନି। ଆସିକରି ଗଛ ମୂଳେ ରହିନୁ, ହେଲେ ଝଡ଼ି ବର୍ଷା ସବୁ ଏଠି ବସିଦେଉ, ଏଠି ରହିଥାଉ, କରା ପଥର ମାରିଦେଉଥାଉ, ହେଲେ ବି ଛୁଆକୁ ଧରିକିରି ଆମେ କାନ୍ଦୁଥାଉ, ପଛେ ରହିଥାଉ, ସେଠି କାର ଘରକୁ ଯାଇକି ରହିବୁ। ସରକାର କିଛି ସାହାଯ୍ୟ ବି କଲାନି। ଆଜି ସାର୍ ଘର ଭାଙ୍ଗିଛି, ଆମେ ଗଛ ମୂଳରେ ଅଛୁ, ତିରପାଲ ସାର୍ ଦେଇଛନ୍ତି, ତିରପାଲ ଝଡ଼ ବର୍ଷାରେ ସବୁ ଛିଡ଼ି ଛୁଡ଼ା ଯାଇଛି, ଏମିତି ଆଉ କେତେ ଦିନ ରହିମୁ ସାର୍। ସରକାରକୁ କହୁଛୁ ଆମ ପାଇଁ କିଛି ସୁବିଧା କରିଦିଅନ୍ତୁ, ଆମକୁ ଘର ବନେଇ ଦିଅନ୍ତୁ, ଆମେ ସେଇଠି ରହିମୁ, ଆମେ ଛୁଆ ପିଲା ଧରିକିନା କୁଆଡ଼େ ଯିବୁ ଏବେ। ଛଅ ମାସ ହେବ ଜରିପାଲ ତଳେ କଟୁଛି ଜୀବନ। ସହାୟତା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଜି ଯାଏ ମିଳିନି କୌଣସି ସହାୟତା। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତା କଡ଼କୁ ଲାଗି କରିଥିବା ଘରଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଖୁବ୍ ଶୀଘ୍ର ସେମାନଙ୍କୁ ବିଭିନ୍ନ ଯୋଜନାରେ ଥଇଥାନ କରାଯିବ ବୋଲି ସେ କହିଛନ୍ତି। ଏବେ ତିର୍ପାଲ ତଳେ ଗଛ ମୂଳରେ ସରକାର ଦେଇଛନ୍ତି, ତିର୍ପାଲ ଖଣ୍ଡେ ଖଣ୍ଡେ ଘର ଭାଙ୍ଗି ଦେଇକିନା ଏଇଠି ଥିବ ବୋଲି କହିଛନ୍ତି। ଏଇଠି ଅଛୁ ବର୍ତ୍ତମାନ, ଏବେ ଯାକ ଜାଗା ମାଟି ଦେଖା ଦିଆଯିବ ବୋଲିକିନା କହିଛନ୍ତି। ସରକାରକୁ ଆମେ ଚାହୁଁଛୁ ଯେ ଏତିକି ପାଇଁ ଆମର ଲାଗି ସାହାଯ୍ୟ କରିଦେଉ। ହଁ, ତା ପାଇଁ ତ ଆମେ ସେତେବେଳେ ଇମିଡ଼ିଏଟ୍ ତାଙ୍କୁ ରିଲିଫ୍ ଦେବା ପାଇଁ ଆମର ତହସିଲଦାର ତାଙ୍କୁ ପଲିଥିନ୍ ଦେଇଥିଲେ, ଏବଂ ସେ ନିୟରେଷ୍ଟ ଯେଉଁ ପଞ୍ଚାୟତ ଘର ଥିଲା ସେଠି ପଞ୍ଚାୟତ ଘରେ ମଧ୍ୟ ତାଙ୍କୁ ରଖିବା ପାଇଁ କହିଥିଲେ, ଏବଂ କିଛି ବିଡ଼ଙ୍କୁ ମଧ୍ୟ କହିକରି କିଛି ଖାଇବା ଚାଉଳ ଫଳ ମଧ୍ୟ କିଛି ଦେଇଥିଲେ ସେମାନେ। ଆଚ୍ଛା ଠିକ୍ ଅଛି, ଏବେ ତ ଆମ ନଜରକୁ ଏବେ ଆଣିଲେ ଆଉ ଆମେ ଏ ସଂକ୍ରାନ୍ତରେ ବିଡ଼ଙ୍କୁ ଲେଖିକରି ଜଣାଇବା, ସେ ତାଙ୍କର ଯାହା ପଦକ୍ଷେପ ଥିବ ଯେଉଁ ସ୍କିମ୍ ଥିବ ସେ ସ୍କିମ୍ରେ ତାଙ୍କୁ ଥଇଥାନ କରିବା ଆଉ। ଗରିବଙ୍କ ପାଇଁ ରହିଛି ଅନେକ ଯୋଜନା, ମାତ୍ର ଏହି ପରିବାର ଉପରେ ପଡ଼ିନି କାହାର ନଜର। କେବଳ ଜରିପାଲ ଦେଇ କାମ ସାରିଦେଇଛି ପ୍ରଶାସନ। ସୁନ୍ଦରଗଡ଼ ବଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।